ଗଦାଧର ପୃଷ୍ଟି। ଆପଣ କ'ଣ କରୁଛନ୍ତି ଦଣ୍ଡଯାତ୍ରାରେ? ହେଲେ ଦଣ୍ଡଯାତ୍ରାର ମୁଁ ଆଖଡ଼ା କରେ ପିଲାକୁ ନେଇକିରି ଡାକଟାକି କରିକି ଆଖଡ଼ା କରେ ମାସକ ପୂର୍ବରୁ। ତାପରେ ପିଲାଙ୍କୁ ଶିଖାଶିଖି କରିକି ତାପରେ ବି ଯେମିତି ଆସେ ଏଠିକି ମହାପ୍ରଭୁ ଆସନ୍ତି ମୁଁ ପିଲାଙ୍କୁ ଡକାଡକି କରିକି ଆଣି ବେଶଭୂଷା କରିକିରି ଯିଏ କରିବା କଥା ବେଶକାରୀ ସେ ତାର କରିବ ଡକାଡକି କରିକି ବସେଇକିରି ତାପରେ ଆଉ 25 ବର୍ଷ ହେବ। ଏଇଟା ମାନେ କେମିତି ମନକୁ ଆସିଲା ଯେ ନାଇଁ ମୁଁ ମୋ ଘର ଏଇଠି ଭାଗିକି ପଡ଼ିଛି। ମୁଁ ଭୁବନେଶ୍ୱରରେ ରହୁଛି। ତା ଟାଇମ୍ ହେଲେ ବାରମ୍ବାର ସ୍ୱପ୍ନ ଦେଖିବି। ସିଏ ପଚାରେ ମୋତେ କାହିଁକି ଯାଇନୁ ଏ ବର୍ଷ ଯିବୁନୁ କିଛି ହେବନି ଏମିତି ମୋତେ ଧରିଛି। ମୁଁ ଯାହା ହଉ କହେ କେହି ବିଶ୍ୱାସ କରିନେବି। ଏଇଆ ତ ଆଉ। ଶିବ ବେହେରା। ଆପଣ ଏଇଠି କେତେ ଦିନ ହେଲା? 22 ବର୍ଷରୁ ମୁଁ ଏଥିରେ ଥିଲି। ଗୁରୁଦେବ ମୋତେ 22 ବର୍ଷ ରଖିଲେ। ମା ବି ଏଥିରେ ଯୋଗଦାନ ଦେଇଛି। 22 ବର୍ଷ ହିସାବ କର 84 ବର୍ଷ ହେଇଗଲା। ହିସାବ କରୁ କେତେ ବର୍ଷ ମୁଁ ଏ ଭିତରେ ରହିଲି। 22 84 ଗଲେ 80 ଗଲା 4 24 କଟିଗଲା ବାକି ରହିଲା 60 ବର୍ଷ ଭିତରେ ମୁଁ କଳାକାର। ଆମର ମୋ ସାଙ୍ଗସାଥି ଯାତ୍ରା ମଧ୍ୟ ଚାଲିଗଲେଣି। ହଁ କାମ ଆଉ କ'ଣ ବାର ପ୍ରକାର ଦୁଃଖ ଧନ୍ଦା ହୁଏ। କିନ୍ତୁ ଇଏ 20-25 ଭିତରେ ସବୁ ତ୍ୟକ୍ତ କରିକି ଆରି ଭିତରେ ଆମେ 3-4 ଜଣ ମୋର ମୈତ୍ର ଋଷିକ ସାହୁ ହଜାରୀ ଭାଇ ଆମେ ୟା ଭିତରେ ଘର ଦ୍ୱାର ତ୍ୟକ୍ତ କରିକି ରହିଥିଲୁ। କୌଣସି ଜଞ୍ଜାଳ କରିକି ବୁଲିବାକୁ ତିନି ଜଣ। ମୋ ନାଁ ହେଲା କଳାଚନ୍ଦ୍ର ସାହୁ। ମୁଁ 14 ବର୍ଷ ହେଇଥିଲି ମୁଁ ନାଟ କଲିଣି। ନାଟ କରିବାରେ ଆସିକି ମୋର 40 ବର୍ଷ ପାଖାପାଖି ହେଇଗଲା। ଆଉ ଶିବ ସାହୁ ହେଲେ ମୋ ବାପା। କିନ୍ତୁ ଯେତେବେଳେ ପିଲା ସତେ ଧରେ କିନ୍ତୁ ଆମକୁ ସେଇ ଟାଇମ୍ରେ ମିଶାଇ ଦେଲେ ଆଉ। ହଁ ଆଗ୍ରହ ଥିଲା। ନା ଜବରଦସ୍ତି ନାହିଁ। ଆଗ୍ରହ ଥିଲା। ଠାକୁରାଣୀଙ୍କର ଆଗ୍ରହ ଅଛି ବି ଆମର ଆଗ୍ରହ ଥିଲା। ସେ ଯାହା ଫଳରେ ସେ ଆମକୁ ତା ଭିତରେ ଭରି କରିଦେଲେ। ଯଦି ଭରି କରିଦେଲେ ସେଇଦିନଠୁ ଚାଲିଛି। ମୋ ନାଁ ଜୟକୃଷ୍ଣ ସେଠୀ। ଆଜିକି 25 ବର୍ଷ ହେଲା ନାଚ କଲିଣି। ଆମର ପୂର୍ବପୁରୁଷରୁ ମୋ ବୁଢ଼ା ବାପା ମିଶୁଥିଲେ। ତାପରେ ମୋ ବଡ଼ ବାପା ମିଶୁଥିଲେ। ମୁଁ ଏବେ 25 ବର୍ଷ ହେଲା ମିଶୁଛି। ଠାକୁର ମୋତେ ଭଲରେ ରଖିଛନ୍ତି। ମୁଁ ବି ଭଲରେ ଅଛି। କିଛି ଅସୁବିଧା ନାହିଁ। ଆଗ୍ରହ ମୁଁ ପିଲାଦିନୁ ଯେହେତୁ ଆମର ନାଚୁଆ ଫ୍ୟାମିଲି ମୋତେ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆସିଛି। ପୂର୍ବପୁରୁଷରୁ ଆମର ରହିଆସିଛି। ଜନାର୍ଦ୍ଦନ ସାହୁ। ଆପଣ କ'ଣ କାମ ମାନେ ଦଣ୍ଡୁଆ ନା ନାଚୁଆ? କେତେ ବର୍ଷ ହେଲା? 30-35 ବର୍ଷ। ଆପଣଙ୍କ କିଛି ଆଗ୍ରହ ଥିଲା ନା କିଛି ବାଧ୍ୟ କରାଯାଇଛି? ନାହିଁ ଆଗ୍ରହ ଥିଲା। ମୁଁ 30 ବର୍ଷ ନାଚ କଲିଣି। କାହିଁକି ଲାଇନ୍ ଆସିବା ପାଇଁ? ମୋର ଗୋଟେ ଆଗ୍ରହ ହେଲା ଠାକୁରଙ୍କ ପାଇଁ। କ'ଣ କେମିତି ଆଗ୍ରହ ହେଲା? ମୋ ବାପା ନାଚୁଥିଲେ, ମୁଁ ନାଚିଲି, ମୋ ଭାଇ ନାଚୁଥିଲା, ମୋ ପୁଅ ବି ନାଚୁଛି, ମୋ ପୁତୁରା ବି ନାଚୁଛି। ମୋର ବହୁତ ଏଥିରେ ଆଗ୍ରହ ଅଛି ବୋଲି ମୁଁ ଆସି ନାଚୁଛି। ମା କର ସୁଦୟା ଯିବି ମୁଁ ବାବାଜୀ ହୋଇ। ଯିବ ଏ ନାଥ ବାବାଜୀ ହୋଇ ମୋତେ କାହାକୁ ଦେଇ। ବେନୁ ଆମା ଭୟ ନ କର ଅଛି ମୋର ସାନ ଭାଇ। ଆମ ବାପା ଥିଲେ ଭଗତା। ତାପରେ ଆମ ବଡ଼ ଭାଇ ଆସିଲେ ନାଚ କଲେ। ତାପରେ ମୁଁ ଦେଖିବାକୁ ଆସିଲି। ଦେଖିକି ମିଶିଗଲି ଆଉ ସାଥିରେ ତ ଆସିକି ତାଙ୍କ ପଛରେ ଗୋଡ଼ଉଥିଲି। ଆସିକି ସେଠୁ ମୋତେ ଧରି ଆଇଲେ କହିଲେ କି ତୁ ଏଇ ପାଠ କରେ। ସେଠୁ ମୋର ମିଶିବାକୁ ଆଗ୍ରହ ଥିଲା। ମୁଁ ମିଶିଲି କଲି ଆଉ କ'ଣ।
ଭଗତ ମାନଙ୍କ ଆଣିଛି ମୁର ତାରିର ହେ ଭଗତ ଖାଲି ଏଇ ଗୁଣ୍ଡ ମାଛ ଗୁରା ଆଣିଛ ବଡ ମାଛ କେମିତି ଭାକୁର ରୋହି ଟିକେ କହୁନ ମାଛ ନବ ମାଛ अरे ता डाको ना आउ तू चंची कारो मो नातुनीर तम नातुनी एते गुडे ना अरे ना देइथली कोउटा को सुजो केतले बाहर भ गोटे ना को सुजो न सुजो दस कोटा ना दे देछि को ना दे भले ओ को ना गोटे चंची हां गोटे पंचाई हां गोटे साबी हां गोटे सुनु हां आ सबुरा को बुढ़ा मन तो मन की जे या हां खर खरी मन ए कोडी अरे डाकू धरी दे सुनी जाईची जे मन की मोर को ख्याल रहउची जे छि एठी को डाकुछ ओ एठी को डाकुछ को डाकू देगी माछ मारी माछ कुटो बहुत माछ बेको तते बड़ा मना कर दे माछ बेको जे फायदा कोन भाई तते काली राती को कहने देली अरे राती को अभी की तळिया केमी ओ तळ जाउची आ तोर सब तळ आ जाउ ये तो नातुनी हां अच्छा तते बड़ा काली मना कर माछ बेको बुनु बोली अब तो कौन भाई कहलु कोन भाई ये काली कहलु कोन आसे भाई का भाई दो भाई देखो ना नहीं देख पता तमे कह ये चक्का दे तक मु चेक बेली डाकू पुनिया को बेसे हां पुनिया को बेसे ओहो आकर बाहर हेइनी आओ बाहर बाहर को दिन आको एते चूड़ी फुड़ी लगेछि तो हां जुडी पुडी गाल गोटी खाली पुअटी हई तार नाही लो ये बारी का होनो तो अपनो गंगा नातोली अरे डाकू कहउनो आ केते कुनिया आइसंदी हां कोनिया ओ देखो तो कोन जाईती तो तम नातुनी के देखिया जणे कुनिया तो आइते ओ जणे कोन आईती गोटे बस रे आईती बस रे में तो ओल्हेले मु पाठ होई गली
बस रे ओल्हौले गुरे दीपरा करले ओल्हैले गुरे आग पटे ओल्हैले गुरे पथ पटे ओल्हैले मोरे भाई एमिति कहि गोटे बस आनिति जाइल हां नाइ मु देखिछु बस बरयात्री आइसिन ना झिया देखि आइसिन कहि के जानी जेते एते लोक देखि पकेइली मोर तो बखराटे घर ताकू घरकू काहेकि डाकिबी कोठी बसेलो तू सबू पिंढारे गदेई जाइयो बसैबी सबू पिंढारे गदेई कि नहीं तंबू पकाई जाइछि खरा तो प्रबल होची ताकू खरा प्रबल होची पिंढारे बसेलो पिंढारे तंबू पकाई जाइछि खराउ खराउ हैं बोलो बोलो खराइछि तादे खरावाती सिखि दिबे तंबू पकाई जाइछि एते लोक को सरबत केते को देला पियाकू सरबत देइछि सरबत ठंडा ना ठंडा दबो एते लोक को ठंडा देई पारिबु ताकू तोरानी ଆମ ଗାଁରେ ବଳଦ ଗାଈ ଗୋରୁ କାହାରି ନାହାନ୍ତି ଯେତେବେଳେ ବଢିଥିଲା ସବୁ ଦେଇଦେଲ ଯେତେବେଳେ ବଢିଥିଲା ସବୁ ଦେଇଦେଲ ସବୁ ତୋରାଣି ଆଣିକି ଗଜେଇଥିଲି ଅଣ୍ଡାରେ ସମସ୍ତେ କିଏ 2 ଗ୍ଲାସ 3 ଗ୍ଲାସ ତେଣ୍ଡି ତ ଦେଇଗଲେ ବରା ଚୋରି ହେଇଛି ତେଣ୍ଡି ଦେଇଗଲେ କହିଲେ ବାବୁ ଏ ଥଣ୍ଡା ତମକୁ କୋଉଠୁ ମିଳିଲା କହିଲେ ଆମ ଏଠି ଥଣ୍ଡା ନାହିଁ ଭୁବନେଶ୍ୱରରୁ ମଗେଇଛି ଆଇଏ ଖାଇବାକୁ କଣ କରିଛ ହଁ ସବୁ ଭେରାଇଟି ହେଇଛି ଜଳଖିଆ ଦେଲ ହଁ ଜଳଖିଆ ଦେଇଛି କଣ ଜଳଖିଆ ଦେଲ ଜଳଖିଆ ଦେଇଛି ବସ୍ତି କୁଣ୍ଡା ଚୋକଡ଼ ଦାନା ଆଉ ପାଳ ପକେଇ ଯାଇଛି ପାଳ ପକେଇ ଦେଇଛ ହଁ ଖାଇସାରିକି ଖାଇସାରିଲାଠୁ ପଛା କରି ପଧା କରିବେ ନା ଛତୁଆ ଖାଇଲେ ନାହିଁ କରିବେ ଆଚ୍ଛା ଆଉ ଏ ମିଲ୍ସ କଣ କରିଛ ହଁ ମିଳିଛି ଆଗ ଖାଲି ଜଳଖିଆ ଖାଇକି ଯିବେ ତାକୁ ଭଲ ଖାଇବାକୁ ଦେଲେ ସିନା ସେ ବିବାହଟା କରିବେ ରାଜି ହେବେ ଯଦି ଭଲ ନଦେବ ସେ ରାଜି ହେବେ କି ସବୁ କ୍ଷୀରି କରିଛି 4 ପ୍ରକାର ଗୋଟେ ହେଇଛି କ୍ଷୀରି ଗୋଟେ ହେଇଛି କ୍ଷୀରା ଗୋଟେ ଧଳା ଯାଉ ଯେ ଡାଇବେଟିସ ଲୋକ ସେ ଧଳା ଯାଉ ଖାଇବେ ମୁଁ କରିଛି ଯିଏ ଯାହା ମନ ଯାହା ଖାଇବେ ଭେରାଇଟି ଦେଖିକି ଗୋଟେ ଘାଣ୍ଟ ତରକାରୀ ହେଇଛି ଘାଣ୍ଟ ତରକାରୀ ଗୋଟେ କରିଛି ଗୋଟେ କଣ କଣ ପକେଇଛ ଏଥିରେ ପଡିଛି ବେଲ କିନ୍ତୁ ତମେ କହ ବାଇଢଙ୍କ ଆରେ ତମ ଗାଁରେ ସବୁ ବେଲ କେନ୍ଦୁ ପଡିକି ଘାଣ୍ଟ ଆରେ ସେଟା ମୁଢି ଘାଣ୍ଟ କହୁଛୁ ଆମେ ସେଟାକୁ ଆମେ ମୁଢି ଘାଣ୍ଟ କହୁଛୁ ଆଉ ଆଉ ଗୋଟେ ଖଟା ହେଇଛି କୋଉ ଖଟା କୋଉ ଖଟା ନାଇଁ ସେ ଭଣ୍ଡା ଖଟା କଲେ ସଦିବ ମତେ ନାଇଁ ମୁଁ ଏଟା କହିବି ଏଟା କଲେ ସଦିବ ମତେ ଆଉ କୋଉ ଖଟା କରିଛ ହଉ କୋଉ ଖଟା କଲ ବାଇଗଣ ଖଟା କରିଦେବି ହଁ ତାଙ୍କୁ ନେଲେ ବାଇଗଣ ଖାଇବାକୁ ଦେବ ଆଉ ଅନ୍ନ ହଁ ଅନ୍ନ ହେଇଛି କେତେ ପ୍ରକାର 3 ପ୍ରକାର ହେଇଛି ଭାତ ହେଇଛି କାନିକା ହେଇଛି ପଲଉ ହେଇଛି ଜିରା ରାଇସ୍ ହେଇଛି 4ଟା ମନେ 4ଟା ଏତେ ସବୁ ରାନ୍ଧିଲ କୋଉଠି କଣ ମୋ ସକାଳୁ ତ ଲାଗିଲାଣି ସେ ଶେଷ ହେଇନି ନା କୁଡ଼ିଆ ଖାଇବେ କେତେବେଳେ ସେ ଖାଇବା ଜଳିକା ତ ଖାଇକି ପଡିଛନ୍ତି ସବୁ ଯାଇଲ ସେ ସବୁ ରାତିରେ ଆଇଛନ୍ତି ଆଚ୍ଛା ଯୋଉ ରାତିରେ ତ ଇଚ୍ଛା ଆଉ ହଉ ପଚାର କୋଉ ରାତିରେ ଚାଲ ଦବୁ କାହା ଘରେ ନାତୁଣୀର ଦେବୀ ବାମୁଣ ଘରେ ବାମୁଣ କାଟି ପୂଜା କରାରେ ଗଲା ଭଲ ରାତି ହଉ ତାହେଲେ କହ ଚାଲ ଦବୁ କାହା ଘରେ
କରି ତୋ ଇଚ୍ଛା ଯୋଉଠି ହବ ସେବା ହବ। ଅଜାଲ ଦବୁ କାହା ଘରେ ଶାଶୁରି ଦେବି ଭଣ୍ଡାରୀ ଘରେ ଭଣ୍ଡାରୀ ଜାତି କାହିଁକି ମାନ ଚୁଟି କଟାରେ ଗଲା ରହ ଓହୋ ରହ କଣ ରହ ଦେଖୁନା ଆଉ କଣ କେମକୁ କଣ ଦଉଛି କହିଲ କହ ଭଣ୍ଡା ଜାତି ହନୁମାନ ଜାତି ଦିନ ଯିବ କଞ୍ଚା ପଇସା ଯାହା ପାଇବୁ ତାହା ଖାଇବୁ ଭୋଜି ଭାତ ଢେରେ ଲୁଗାପଟା ଦେଖ ଦେଖ କେତେ ଚିକଣ ଦଉଛି ସେ ଜାତିକି ନିନ୍ଦା କରୁଛି। ଅଜାଲ ଦବୁ କାହା ଘରେ କଥା ତୁ କହିଥାନ୍ତୁ ମୋ ପାଖରେ ରହିବାକୁ ମୁଁ କାହିଁକି ତ ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତି। କେତେ ପଇସା ଖର୍ଚ୍ଚ ହେଇଯାଇଛି? ଦୁନିଆ ପଇସା ଅଗଣନ୍ତି ସବୁ ତ ମୋର ଅଗଣନ୍ତି ଆଉ ତୋ ପାଖରେ ରହିଲେ ସୁଖ ପାଇବୁ ଇଏ ମୋ ପାଖରେ ରହିକି ସୁଖ ପାଇବ ଏତେ କୁଣା କାହିଁ କାଲି ମତେ ଟଙ୍କା କାହିଁ ଖର୍ଚ୍ଚ ମାଛ ବିକି ଦେଇ ଯାହାରି ମାଛ। ପିତା ସାନ ବହୁ ଦେଲେ ପଖାଳ